ହ୍ୟାଲୋ, ହାଏ, ନମସ୍କାର and ଜୟ ଜଗନ୍ନାଥ। ମୁଁ ଆସିଯାଇଛି ଆଉ ଗୋଟେ ନୂଆ ରେସିପି ସହିତ। ଆଜି ବନେଇବା ମାଟି ଆଳୁ ବା ଖମ୍ବ ଆଳୁ ମସଲା ଭଜା। ଦେଖନ୍ତୁ, ମୁଁ ଏଇଠି ଭଲସେ ଚୋପା ଛଡ଼େଇକି ୟାକୁ ଏମିତି କାଟି ନେଇଛି ଗୋଲ ଗୋଲ କରିକି। ତାକୁ ବେଶୀ ମୋଟା କି ବେଶୀ ପତଳା କାଟିବେନି। ମୁଁ ଏବେ ଆଳୁ ଗୁଡ଼ିକ ଭଲସେ ସଫା କରିକି ଧୋଇ ନେଇଛି। ଏବେ ଆଳୁ ଗୁଡ଼ିକ ପ୍ରେସରରେ ଦେଇଦେବା ଆଉ କିଛି ଲୁଣ, ହଳଦୀ ପକେଇକି ଗୋଟେ ସିଟି ଆସିବାକୁ ଦେବା। ଏଠି କିଛି ମସଲା ରେଡ଼ି କରିଦେବା। ଅଦା, ଜିରା, ପିଆଜ ଆଉ ରସୁଣ, 2ଟା ଶୁଖିଲା ଲଙ୍କାକୁ ଭଲସେ ପେଷ୍ଟ ବନେଇ ଦେଉଛି। ପ୍ରେସର ଖୋଲିକି ଦେଖିବା। ଦେଖନ୍ତୁ, ଏଇଠି 70% ହିଁ ସିଝିବାକୁ ଦେବା, ବେଶୀ ସିଝେଇବାନି। ଏଇଠି ଗୋଟେ ଛୁରୀ ସାହାଯ୍ୟରେ ମୁଁ ଏଇଠି ଦେଖୁଛି। ଦେଖନ୍ତୁ, କେତେ ଭଲସେ ସିଝି ଯାଇଛି। ଆଉ ଯାହା ଥିବ ଭାଜିଲା ବେଳେ ସିଝିଯିବ। ଏବେ ପ୍ରେସରରୁ କାଢ଼ିକି ମୁଁ 5 ମିନିଟ୍ ପାଇଁ ୟାକୁ ଫ୍ୟାନ୍ ତଳେ ରଖିଦେଇଥିଲି ଟିକେ ଶୁଖିଯିବା ପାଇଁ, ଥଣ୍ଡା ହେଇଯିବ। ବାଟିଥିବା ମସଲା ବି ଆମର ରେଡ଼ି ହେଇଯାଇଛି। ଆ ଦେହରେ କିଛି ଗୁଣ୍ଡ ମସଲା ଦେଇଦେବା। କିଛି ଲୁଣ ଦେଖିକି ଦେବେ, ଯେହେତୁ ସିଝାରେ ଟିକେ ପକେଇଥିଲେ। ହଳଦୀ ଗୁଣ୍ଡ, ଲଙ୍କା ପାଉଡ଼ର, ଏଠି ଟିକେ ମିଟ୍ ମସଲା, ଏଠି ଧନିଆ ପାଉଡ଼ର। ଆପଣମାନେ ଏଠି ଜିରା ପାଉଡ଼ର ବି ନେଇପାରିବେ। ଯେହେତୁ ମୁଁ ମସଲାରେ ବାଟି ଦେଇଥିଲି, ସେଇଥିପାଇଁ ମୁଁ ଏଠି ଜିରା ପାଉଡ଼ର ଆଉ ନେଇନି। ସବୁକୁ ଭଲସେ ମିକ୍ସ କରିନେବା। ଏଇଠି ମସଲା ଭଲସେ ମିଶି ସାରିଛି। ଏବେ ଶୁଖେଇକି ରଖିଥିବା ଆଳୁ ଗୁଡ଼ିକ ନେଇ ଆସିବା। ଗୋଟି ଗୋଟି କରିକି ଦୁଇ ପଟ ସାଇଡ଼ରେ ଭଲସେ ମସଲା ଲଗେଇଦେବା। ମାଟି ଆଳୁ ସହିତ ମସଲାଟା ମିଶିବା ପାଇଁ 5 ମିନିଟ୍ ଏମିତି ଛାଡ଼ିଦେବା। 5 ମିନିଟ୍ ପରେ ହିଁ ଭାଜିବା। ଏବେ ଆମେ ତାୱା ବସେଇବା। ତାୱା ଗରମ ହେଲା ପରେ କିଛି ସୋରିଷ ତେଲ ଦେଇଦେବା। ଆପଣମାନେ ଯେଉଁ ବି ଖାଇବା ତେଲ ୟୁଜ୍ କରୁଛନ୍ତି, ସେଇଟା ନେଇପାରିବେ, କିନ୍ତୁ ସୋରିଷ ତେଲରେ ଭାଜିଲେ ତା'ର ଟେଷ୍ଟଟା ଆହୁରି ବଢ଼ିଯାଏ। ଏଠି ଦେଖନ୍ତୁ, ତେଲ ଗରମ ହେଇସାରିଛି। ମୁଁ ଏଠି ମାଟି ଆଳୁ ବା ଖମ୍ବ ଆଳୁକୁ ଏମିତି ଗୋଟି ଗୋଟି କରିକି ଥୋଇ ଦେଉଛି ତାୱାରେ। ଗ୍ୟାସ୍କୁ ପୁରା ଲୋ ଟୁ ମିଡ଼ିୟମରେ ରଖିକି ହିଁ ଭାଜିବେ, ନହେଲେ ମସଲା ଲାଗିଯିବ। ଘରକୁ ଯେବେ ବି ମାଟି ଆଳୁ ଆସେ, ଏମିତି ମସଲା ଦେଇକି ଭାଜିବାକୁ ଭାରି ମନ ହୁଏ। ପଖାଳ ସାଙ୍ଗକୁ ମାଟି ଆଳୁ ଭଜା ଖାଇକି ଦେଖନ୍ତୁ, ଜାଣିବେ ତା ମଜା। ଏବେ ଗୋଟେ ଗୋଟେ କରିକି ଲେଉଟେଇକି ଦୁଇ ପଟ ସାଇଡ଼୍କି ଭଲସେ ଭାଜି ନେବା। ଭାଜିଲା ବେଳେ ତେଲ ଟିକେ ଅଧିକ ଦେବା, ନାହିଁ ତ ମାଟି ଆଳୁଟା ଟିକେ ଶୁଖା ଶୁଖା ଲାଗିବ। ଆପଣମାନେ ଏମିତି ଫାଷ୍ଟ ମସଲା କଷିକି ବି କରିପାରିବେ, କିନ୍ତୁ ଏମିତି ଥରେ କରିକି ଦେଖନ୍ତୁ, ଆପଣମାନେ ଜାଣିପାରିବେ ଦୁଇଟା ଭିତରେ ଫରକ କ'ଣ, କେଉଁଟା ବେଶୀ ଟେଷ୍ଟ ଲାଗୁଛି। ଏଠି ଦେଖନ୍ତୁ, ଆଳୁ ଗୁଡ଼ିକ ମୋର କେତେ ବଢ଼ିଆ ସେ ଭାଜି ହେଇସାରିଛି। ଗରମ ଗୋଟେ ଭାତ ଗୋଟେ ସାଙ୍ଗେ ଏବେ ହଉ କାଢ଼ି ବା ନେବା। ପଖାଳ ସାଙ୍ଗେ ଆଉ ଖାଲି ପାଟିରେ ଖାଇବାକୁ ତ ବହୁତ ହି ଟେଷ୍ଟ ଲାଗେ। କିନ୍ତୁ ଗୋଟେ ବି ଏଇଠି ଭାଙ୍ଗିନି, ପୁରା ପରଫେକ୍ଟଲି ସିଝି ଯାଇଥିଲା ସବୁ। ୟାର ଟେଷ୍ଟ ଆହୁରି ବଢ଼େଇବା ପାଇଁ ମୁଁ ଏଇଠି ଟିକେ ଲେମ୍ବୁ ଏବେ ରସ ୟାକୁ ଦେଇଦେଲି। ଗରମ ଗରମ ଖାଇବେ ଆଉ ମୋତେ କମେଣ୍ଟରେ କେମିତି ଲାଗିଲା ଜଣେଇବେ। ଜୟ ଜଗନ୍ନାଥ।